ସୀମା ବିବାଦର ସମାଧାନ ପାଇଁ ସହମତି, 1963 ସେଟଲମେଣ୍ଟ ନକ୍ସା ଆଧାରରେ ସହମତି, ଏଣିକି ଗଣ୍ଡଗୋଳ କଲେ ଗିରଫ କରିବ ପୋଲିସ। ସୁନାବେଡ଼ାରେ ଦୁଇ ରାଜ୍ୟର ପ୍ରଶାସନିକ ଅଧିକାରୀଙ୍କ ଆଲୋଚନା। କୋରାପୁଟର ସୁନାବେଡ଼ା ଓ ଜାମ୍ବୁଇ ଗାଁରେ ସୀମା ବିବାଦକୁ ନେଇ ଲାଗି ରହିଛି ଉତ୍ତେଜନା। ଥରକୁ ଥର ଆନ୍ଧ୍ର ସରକାରଙ୍କ ଅନୁପ୍ରବେଶ ପରେ ସୀମା ବିବାଦର ସମାଧାନ ପାଇଁ ସୀମାରେ ପହଞ୍ଚିଥିଲେ ସରକାରୀ ଅଧିକାରୀ। ଓଡ଼ିଶା ଓ ଆନ୍ଧ୍ରପ୍ରଦେଶର ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ହୋଇଛି ଆଲୋଚନା, ଯେଉଁଥିପାଇଁ ଆନ୍ଧ୍ର ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ଓ ତହସିଲଦାରଙ୍କ ସହ ବନ ବିଭାଗର ଅଧିକାରୀ ସାମିଲ ହୋଇଥିଲେ। ସେହିପରି ଓଡ଼ିଶା ତରଫରୁ କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ର ଓ ପଟାଙ୍ଗୀ ତହସିଲଦାର, ବିଡିଓ ସମେତ ବନ କର୍ମଚାରୀ ଓ ରାଜସ୍ୱ ଅଧିକାରୀ ଉପସ୍ଥିତ ଥିଲେ, ଯେଉଁଥିରେ ଆନ୍ଧ୍ର ନିଜସ୍ୱ ନକ୍ସା ଦେଖାଇଥିବା ବେଳେ ଓଡ଼ିଶା ପ୍ରଶାସନିକ ଅଧିକାରୀମାନେ ବ୍ରିଟିଶ ଅମଳର ନକ୍ସାକୁ ଦେଖାଇଥିଲେ। ଉଭୟ ପକ୍ଷ ମଧ୍ୟରେ ଏନେଇ ରାଜିନାମା ସ୍ୱାକ୍ଷରିତ ହୋଇଛି। 1963 ମସିହାର ସେଟଲମେଣ୍ଟ ନକ୍ସା ଆଧାରରେ ସୀମା ନିର୍ଦ୍ଧାରଣ ପାଇଁ ସହମତି ହୋଇଛି। ଆଜିର ଯାହା ଡିମାର୍କେସନ୍ ହେଇଛି, ଯେଉଁ ଜଏଣ୍ଟ ଡିମାର୍କେସନ୍, ସେଇଟାକୁ ସେମାନେ ରାଜି ଅଛନ୍ତି। ତେଣୁ ସେଇଟାକୁ ଆମେ ଯେଉଁ ଷ୍ଟୋନ୍ ଗୁଡ଼ା ଅଛି, ଇଣ୍ଟରଷ୍ଟେଟ୍ ଷ୍ଟୋନ୍, ତାକୁ ଆଇଡେଣ୍ଟିଫିକେସନ୍ କମ୍ପ୍ଲିଟ୍ ହେଲା ପରେ ଦୁଇ ପକ୍ଷ ଯାକ ରାଜି ହେଲେ ଏବଂ ଦୁଇ ପକ୍ଷମାନେ ପ୍ରତିଶ୍ରୁତି ଦେଲେ ଯେ ସେମାନେ ତାଙ୍କ ଭିତରେ ଆଉ ଡିଷ୍ଟର୍ବାନ୍ସ କରିବେ ନାହିଁ। ଜାମଗୁଡ଼ା ଷ୍ଟୋନ୍ ବି ଆଇଡେଣ୍ଟିଫିକେସନ୍ ହେବାକୁ DFO ତାଙ୍କ ତରଫରୁ, ଆମର ସବ୍ କଲେକ୍ଟର ଆଉ SCF ସବୁ ଯାଇଛନ୍ତି। ପର୍ଯ୍ୟାୟକ୍ରମେ ଜମି ଚିହ୍ନଟ ହେବ, ଏଥିପାଇଁ କୌଣସି ସମୟ ସୀମା ନିର୍ଦ୍ଧାରଣ ହୋଇନାହିଁ। ଉଭୟ ସୀମାନ୍ତରେ ରହୁଥିବା ଲୋକେ ଏହି ନିୟମକୁ ମାନିବାକୁ ରାଜି ହୋଇଛନ୍ତି। ଯଦି କେହି ଶାନ୍ତି ଶୃଙ୍ଖଳା ଭଙ୍ଗ କରି ଗଣ୍ଡଗୋଳ କରନ୍ତି, ସେମାନଙ୍କୁ ଗିରଫ କରାଯିବ ବୋଲି ଧମକ ଦେଇଛି ପ୍ରଶାସନ। ଯେହେତୁ ପ୍ରଶାସନ ଆସିବା ଲୋକମାନେ ସ୍ୱାଗତ କରୁଛନ୍ତି, ଲୋକେ ନିଜେ ଇନିସିଏଟ୍ ହେଉଛନ୍ତି କି ସେ ଟିକେ ଯେଉଁ କନଫ୍ୟୁଜନ୍ ୟା ଡିସ୍ପ୍ୟୁଟେଡ୍ ଯେଉଁ ଆମ ଭିତରେ ହେଇଯାଇଛି, ତାକୁ ପ୍ରଶାସନ ସମାଧାନ କରିଦିଅନ୍ତୁ। ପ୍ରଥମେ ଯେଉଁ ଆଗରୁ ଯେଉଁ ଇନିସିଆଲ ରେକର୍ଡ଼ ମାନେ ଅଛି, ତାକୁ ସେମାନେ ଆଇଡେଣ୍ଟିଫାଇ କରିକି ଯେଉଁ ଆଗରୁ ଚିହ୍ନ ଦେଇଥିଲା, ଇନିସିଆଲି ଯେଉଁ ଡିସ୍ପ୍ୟୁଟେଡ୍ ପୂର୍ବ ଥିଲା, ତାକୁ ପ୍ରଥମେ ତାକୁ ଗୁରୁତ୍ୱ ଦିଆଯିବ। ତାପରେ ତାର ଆମେ ପ୍ରମାଣିତ ମାନିବୁ, ପ୍ରମାଣିତ ମାନିଲା ପରେ ଆଗ ବଢ଼ିବୁ। ତାଙ୍କଠି ଆମ ସାଇଡ଼୍ ରେଭେନ୍ୟୁ ଲ୍ୟାଣ୍ଡ ଅଛି, ତାଙ୍କ ସାଇଡ଼୍ ଟିକେ ଫରେଷ୍ଟ ଲ୍ୟାଣ୍ଡ ଅଛି, ତ ଫରେଷ୍ଟ ଅଫିସର ବି ଆସନ୍ତି, ଆଲୋଚନା ବି ଚାଲୁଛନ୍ତି। ଅର୍ ସେ ଟିକେ ଟାଇମ୍ ଲାଗିବ, ଗୋଟେ ସିଟିଂରେ ହେଇପାରିବନି, ଲେକିନ୍ ଏଇଟା ଗୋଟେ ବଢ଼ିଆ କଦମ କି ଦୁଇଟା ଷ୍ଟେଟ୍ରେ ପ୍ରଶାସନ ଆସିକି ସେ ବସନ୍ତି, ଶାନ୍ତି ଶୃଙ୍ଖଳା କଥା କରୁଛନ୍ତି, ସେ ଦୁଇଟା ଷ୍ଟୁଡ ଜଣେ ସମସ୍ତଙ୍କୁ ଅଫିସର୍ସମାନଙ୍କୁ ରେସ୍ପେକ୍ଟ ଦେଉଛନ୍ତି, ଇଭନ୍ ଲୋକ ବି ୱେଲକମ୍ କରୁଛନ୍ତି, ସେଇଟା ଗୋଟେ ବଡ଼ ଜିନିଷ। ସୀମାକୁ ନେଇ ଉଭୟ ରାଜ୍ୟର ବାସିନ୍ଦାଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। କୋରାପୁଟ ପଟାଙ୍ଗୀ ବ୍ଲକ ସମ୍ବାଇ ପଞ୍ଚାୟତର ସୁନାବେଡ଼ା ଗାଁ ଓ ଜମ୍ବୁଗୁଡ଼ା ଗାଁରେ ସୀମା ବିବାଦ ଚରମ ସୀମାରେ ପହଞ୍ଚିଛି। ଆନ୍ଧ୍ର ଲୋକେ ଏଠାରେ ଆସି ପଥର ଗଦା କରି ଚୂର୍ଣ୍ଣ ମାରିବା ସହ ପତାକା ପୋତି ସୀମା ଚିହ୍ନଟ କରିଥିଲେ। ଏହାକୁ ନେଇ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। କୋରାପୁଟରୁ ଗୋପାଳ ପାଢ଼ୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।